ରଖିବାର 27ଟି ନିୟମ। ନମ୍ବର 1, ଖାଦ୍ୟ ଖାଇବା ସମୟରେ ଟିଭି କିମ୍ବା ମୋବାଇଲ ଦେଖନ୍ତୁ ନାହିଁ। ନମ୍ବର 2, ସକାଳେ ବ୍ରଶ କରିବା ପୂର୍ବରୁ 1-2 ଗ୍ଲାସ ଥଣ୍ଡା ବେଶୀ ନଥିବା, ଗରମ ବେଶୀ ନଥିବା ପାଣି ପିଅନ୍ତୁ। ନମ୍ବର 3, ଶୋଇବାର 2 ଘଣ୍ଟା ପୂର୍ବରୁ ରାତ୍ରି ଭୋଜନ କରନ୍ତୁ। ନମ୍ବର 4, ସବୁବେଳେ ନାକ ଦ୍ୱାରା ନିଶ୍ୱାସ ନିଅନ୍ତୁ। ପାଟିରୁ ନିଶ୍ୱାସ ନେବା ଦ୍ୱାରା ବାୟୁରେ ଥିବା ଜୀବାଣୁ ଫିଲ୍ଟର ହୋଇପାରନ୍ତି ନାହିଁ, ଫଳରେ ଅନେକ ରୋଗକୁ ଆମନ୍ତ୍ରଣ କରିବା ସହିତ ସମାନ। ନମ୍ବର 5, ଗୋଟିଏ ଦିନରେ ଅତି କମରେ 8-12 ଗ୍ଲାସ ପାଣି ପିଇବା ଉଚିତ। ନମ୍ବର 6, ଫ୍ରିଜରେ ରଖାଯାଇଥିବା ଅତ୍ୟଧିକ ଥଣ୍ଡା ପାଣି ପିଅନ୍ତୁ ନାହିଁ। ନମ୍ବର 7, ଯଦି ଚା ପିଉଛନ୍ତି ତେବେ ଖାଦ୍ୟ ଖାଇ ସାରିଲା ପରେ ତୁରନ୍ତ ଚା ପିଅନ୍ତୁ ନାହିଁ, କିଛି ସମୟ ପରେ ପିଅନ୍ତୁ। ନମ୍ବର 8, ଖାଦ୍ୟକୁ ଭଲ ଭାବରେ ଚୋବାଇ ଖାଆନ୍ତୁ। ନମ୍ବର 9, ଯେଉଁମାନଙ୍କର ଖାଦ୍ୟ ହଜମ କରିବା କ୍ଷମତା କମ୍, ସେମାନେ କଞ୍ଚା ଅମୃତଭଣ୍ଡା ଖାଇବା ଉଚିତ। ନମ୍ବର 10, ଦିନରେ କିଛି ସମୟ ପାଇଁ ଖାଲି ପେଟରେ ଭୂମିରେ ଚାଲିବା ଉଚିତ ଏବଂ ଯଦି ଆପଣ ସବୁଜ ଘାସ ଉପରେ ଖାଲି ପାଦରେ ଚାଲନ୍ତି ତେବେ ଏହା ବହୁତ ଭଲ ହେବ। ନମ୍ବର 11, ସୁସ୍ଥ ରହିବା ପାଇଁ ପର୍ଯ୍ୟାପ୍ତ ନିଦ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ପ୍ରତିଦିନ 6-8 ଘଣ୍ଟା ଶୋଇବା ଉଚିତ। ନମ୍ବର 12, ସୁସ୍ଥ ରହିବା ପାଇଁ ଟେନସନ୍ ମୁକ୍ତ ରହିବା ଅତ୍ୟନ୍ତ ଜରୁରୀ। ନମ୍ବର 13, ଖାଲି ପେଟରେ ସକାଳେ ଚା, କଫି, କୋଲ୍ଡ ଡ୍ରିଙ୍କ, ମଦ୍ୟପାନ, ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ନମ୍ବର 14, ଖାଦ୍ୟରେ ସଠିକ୍ ପରିମାଣରେ ଫାଇବର ରଖନ୍ତୁ। ଫାଇବର ମାନେ ଆପଣଙ୍କ ପେଟ ହଜମ କରିପାରୁଥିବା ଖାଦ୍ୟ ଖାଆନ୍ତୁ। ନମ୍ବର 15, ମଧ୍ୟାହ୍ନ ଭୋଜନ ପରେ ବାମ କଡ଼ରେ କିଛି ସମୟ ଶୁଅନ୍ତୁ। ନମ୍ବର 16, ରାତ୍ରି ଭୋଜନ ପରେ ଅତି କମରେ 500 ପାଦ ଚାଲନ୍ତୁ। ନମ୍ବର 17, ରାତିରେ ଭାରୀ ଖାଦ୍ୟ ଯଥା ଦହି କିମ୍ବା ରାଜମା ଚାଉଳର ଭାତ ଖାଆନ୍ତୁ ନାହିଁ। ନମ୍ବର 18, ଭୋକ ଲାଗିଲା ପରେ ହିଁ ଖାଦ୍ୟ ଖାଆନ୍ତୁ। ନମ୍ବର 19, ଚିନି ଆଉ ଲୁଣ ଖାଇବାର ମାତ୍ରା କମ୍ କରନ୍ତୁ। ନମ୍ବର 20, ଦୋକାନ ବଜାରରେ ଖାଇବା ଅଭ୍ୟାସକୁ ହ୍ରାସ କରନ୍ତୁ। ନମ୍ବର 21, ପ୍ରତିଦିନ ନିୟମିତ ବ୍ୟାୟାମ କରନ୍ତୁ। ନମ୍ବର 22, ଆପଣଙ୍କ ଖାଦ୍ୟରେ ଫଳ ଏବଂ ପନିପରିବା ଅନ୍ତର୍ଭୁକ୍ତ କରନ୍ତୁ। ନମ୍ବର 23, ସିଗାରେଟ, ମଦ, ତମ୍ବାକୁ ଇତ୍ୟାଦି ଖାଆନ୍ତୁ ନାହିଁ। ଅଭ୍ୟାସ ଥିବା ଲୋକମାନଙ୍କୁ ଏହାକୁ ଛାଡ଼ିବା ବହୁତ କଷ୍ଟକର, ତେଣୁକରି ଛୋଟ ଛୋଟ ଷ୍ଟେପ୍ ନେଇ ଛାଡ଼ିବାକୁ ଚେଷ୍ଟା କର। ନମ୍ବର 24, ଭୋଜନ ପରେ ଜୁସ୍, ଗୁଡ଼ ଖାଇଲେ ଖାଦ୍ୟକୁ ସହଜରେ ହଜମ କରିବାରେ ସାହାଯ୍ୟ କରେ। ନମ୍ବର 25, ଖାଦ୍ୟ ଖାଇବା ସମୟରେ କୌଣସି ପ୍ରକାରର ଚିନ୍ତା, ଶୋକ, କ୍ରୋଧ କରନ୍ତୁ ନାହିଁ। ନମ୍ବର 26, କେବେ କେବେ କାନ୍ଦିବା ମଧ୍ୟ ବହୁତ ଭଲ। ଏହା ଦ୍ୱାରା ଆଖିରେ ଥିବା ଅଳିଆ ସବୁ ବାହାରିଥାଏ। ତା ସହିତ ମନ ବହୁତ ଶାନ୍ତ ହୋଇଯାଏ, ଏମିତିକି ଗୋଟିଏ ମହାନ ସନ୍ତଙ୍କ ମନ ଭଳି। ନମ୍ବର 27, ଭୋଜନରେ ଲୁଣର ମାତ୍ରା କମ୍ କରିକି ଖାଆନ୍ତୁ, ନହେଲେ ବିପି ବଢ଼ିଥାଏ।